ବିରିରେ ବରା, ଚାଉଳରେ ବରା, ସୁଜିରେ ମଧ୍ୟ ବରାଟା ଟ୍ରାଏ କରିତେ। କେବେ ପଣସରେ ବରା ଖାଇଛନ୍ତି କି? ତ ଆସନ୍ତୁ ଆଜି ବନେଇବା ପଣସ ଆଉ ସିଝାରେ ବରା। ଏଥିପାଇଁ ନା ବେସନ ଦରକାର, ନା ଚାଉଳ ଗୁଣ୍ଡ ଦରକାର, ନା ଅଟା ଦରକାର ତ କିଛି ସୁଜି। ତ ଆସନ୍ତୁ ବନେଇବା ପଣସରେ ବରା। କ'ଣ କରିବେ ନା ପଣସ କିଛି ଆଳୁକୁ ସିଝେଇ ଦେବେ। ସିଝେଇକି ତାକୁ ଗୋଟେ ବାଉଲରେ ଦେଇଦେବେ। ସେଥିରେ ପକାଇଦେବେ କଟା ପିଆଜ, କଟା ଅଦା, କଟା କଞ୍ଚା ଲଙ୍କା, କଟା ଭୃଷଙ୍ଗ ପତ୍ର ଦେଇକି ତାକୁ ଚକଟି ଦେଇକି ଭଲରେ ବରାର ସେପ୍ ଦେଇକି ମଝିରେ ଗୋଟେ କଣା କରିଦେବେ। କରିକି ତାକୁ ଗୋଟେ ପାତ୍ରକୁ ରଖିଦେବେ। ଆଉ ଗୋଟେ ପାତ୍ରରେ କିଛି ସୁଜି ନେଇଯିବେ। ତାକୁ କରିକି ରଖିଥିବା ବରାକୁ ସୁଜିରେ ଭଲସେ କୋଟିଂ ଦେଇଦେବେ। କୋଟିଂ ଦେଇଦେଇକି ତାକୁ ଫ୍ରିଜ୍ରେ କିଛି ସମୟ ପାଇଁ ଫର୍ମାଟ ହେବା ପାଇଁ ରଖିଦେବେ। କିଛି ସମୟ ପରେ ଫ୍ରିଜ୍ରୁ କାଢ଼ିକି ଆଣିବେ। କଡ଼େଇରେ ଦେଇଦେବେ କିଛି ତେଲ ଦେଇଦେଇକି ଏକୁ ମାନେ ନାଲି କଲା ପର୍ଯ୍ୟନ୍ତ ନେଉଟେ ଗୋଟେ ଏପଟ କରିକି ଦୁଇପଟ ସାଇଡ଼୍ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବେ। ତ ଆପଣଙ୍କର ପ୍ରସ୍ତୁତ ହୋଇଯିବ ବରା। ପଣସ ବରାଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏ ବର୍ଷା ପାଗରେ ପଣସ ବରା ଥରେ ଟ୍ରାଏ କରନ୍ତୁ, ଦେଖିବେ। ଥରେ ଟ୍ରାଏ କଲେ ନେକ୍ସଟ୍ ଟାଇମ୍ ନିଶ୍ଚିନ୍ତ ବନେଇକି